ଜଳୁଛି ଶିମିଳିପାଳ ନିଆଁର ଆଁ ଭିତରେ ଶିମିଳିପାଳରେ ଏବେ ସୁଦ୍ଧା ନିଆଁ ଲିପିବାର ନାଁ ଧରୁନି ନିଆଁ ଏବଂ ଧୂଆଁ ପାଇଁ ସଙ୍କଟରେ ବନ୍ୟପ୍ରାଣୀ ଆତ୍ମରକ୍ଷା ପାଇଁ ଜନବସତି ମୁହାଁ ହେଉଛନ୍ତି ଶିମିଳିପାଳ ଅଭୟାରଣ୍ୟର ବନ୍ୟପ୍ରାଣୀ ହେଲେ ନିଆଁ ଆୟତ୍ତରେ ଥିବା ବନ ବିଭାଗ ବିଭିନ୍ନ ସମୟରେ ସୂଚନା ଦେଉଥିଲେ ମଧ୍ୟ ପରିସ୍ଥିତି ବାସ୍ତବରେ ଅଣାୟତ ତେବେ ମୟୂରଭଞ୍ଜକୁ ଭଲ ପାଉଥିବା ମୟୂରଭଞ୍ଜ ରାଜ ପରିବାରର ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓଙ୍କ ଟ୍ୱିଟ୍ରୁ ଶିମିଳିପାଳ ନିଆଁର ଛଡ଼ ସାମ୍ନାକୁ ଆସିଥିଲା ତେବେ ନିଆଁ ଥମିବା ବଦଳରେ ଆଜି ଶିମିଳିପାଳ ଉତ୍ତର ଜୋନ୍ରେ ଥିବା ଛଅଟି ରେଞ୍ଜର ବାର ଗୋଟି ବିଟ୍ ଅଞ୍ଚଳର 93 ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି ସେଥିମଧ୍ୟରୁ ବରେହିପାଣି ରେଞ୍ଜରେ 3 ବିଟ୍ ଗୁଡୁଗୁଡ଼ିଆ ରେଞ୍ଜରେ 3, ତାଳବନ୍ଦ ରେଞ୍ଜରେ 2, କେନ୍ଦୁମୁଣ୍ଡି ରେଞ୍ଜରେ 2, ଚହଲା ଏବଂ ନଅଣା ରେଞ୍ଜରେ ଗୋଟିଏ ଲେଖାଏଁ ବିଟ୍ ଅଞ୍ଚଳକୁ ନେଇ ସମୁଦାୟ 93 ସ୍ଥାନରେ ନିଆଁ ଲାଗିଥିବା ସୂଚନା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି ନିଆଁ ଲିଭାଇବା ପାଇଁ ବନ ବିଭାଗ ସହିତ 4 ଅଗ୍ନିଶମ ବିଭାଗର ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ଆଜି ବାଲେଶ୍ୱରରୁ ଗୋଟିଏ 26 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି ତାଙ୍କୁ ଆମେ 2 ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି ତାପରେ ଫିଲ୍ଡରେ ଆମର ଷ୍ଟାଫ୍ମାନେ ଫାୟାର୍ ସ୍କ୍ୱାଡ଼୍ ତାପରେ ଫାୟାର୍ ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛନ୍ତି ଆଉ କେତେ ଦିନ ପାଖାପାଖି ଲାଗିବ ସାର୍ ନିଆଁ ଲିଭାଇବା ପାଇଁ ସେଇଟା କେମିତି କହିପାରିବେ ବଟ୍ ଏତେ ଜଲ୍ଦି ହେବ ଏତେ ଶୀଘ୍ର ହୋଇଯିବ ଶିମିଳିପାଳରେ ନିଆଁ କାୟ ବିସ୍ତାର କରି ତୀବ୍ରତର ହେଉଥିବାରୁ ଉତ୍ତାପ ସାଙ୍ଗକୁ ଧୂଆଁ ପ୍ରଭାବ ବିସ୍ତାର କରୁଥିବାରୁ ଅଣନିଶ୍ୱାସୀ ହେଉଛନ୍ତି ବନ୍ୟଜୀବଜନ୍ତୁ ଆତ୍ମରକ୍ଷା ପାଇଁ ଏବେ ଗାଁ ମୁହାଁ ହୋଇଛନ୍ତି ଆଜି ସକାଳୁ ବୃନ୍ଧିପୋଷି ଗାଁରେ ଏକ ହରିଣ ବିଜୁ ମହାରଣାଙ୍କ ଘରେ ପଶିଯାଇଥିଲା ତେବେ ହରିଣଟି ଅସୁସ୍ଥ ଥିବା କହିଛନ୍ତି ବନ ବିଭାଗ କର୍ମଚାରୀ ତେବେ ନିଆଁର ଅଣାୟତ ପରିସ୍ଥିତି ନିୟନ୍ତ୍ରଣକୁ ନେବା ଦିଗରେ ଉତ୍ସାହିତ କରିବା ପାଇଁ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ସହିତ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଗାଁରେ ପହଞ୍ଚି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ନିଜେ ନିଆଁ ଲିଭାଇବା ସହିତ ଅନ୍ୟମାନଙ୍କୁ ନିଆଁ ଲିଭାରେ ସାମିଲ ହେବାକୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।